ଗୋଟେ ପବିତ୍ର ଦିନ, କାର୍ଗିଲ ଦିବସ ଆଜି। ଏହି କାର୍ଗିଲ ଦିବସରେ ସାମ୍ବାଦିକ ସଂଘ ଏବଂ ବନ ବିଭାଗ ତରଫରୁ ମିଳିତ ଉଦ୍ୟମରେ ଆଜି ବୃକ୍ଷରୋପଣ କରାଯାଇଛି। ସରକାରଙ୍କର ଯେଉଁ ଯୋଜନା ଅଛି, ମା ପାଇଁ ଗଛଟିଏ, ତାର କାର୍ଯ୍ୟକ୍ରମ ଅନୁସାରେ ଆମେ ଯୋଗାଯୋଗ କରୁଥିଲୁ ବନ ବିଭାଗ ସହିତ। ଆଉ ତାଙ୍କ ସହଯୋଗରେ ଏବଂ ସାମ୍ବାଦିକ ସଂଘ ସଭ୍ୟମାନଙ୍କ ସହଯୋଗରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏ ସରୁ ଶିଶୁ ମନ୍ଦିର ପାଖ ହଷ୍ଟେଲରେ କରାଯାଇଛି। ଆମେ ସମସ୍ତେ ଖୁସି ଅଛୁ। ଆଶା କରିବି ସମସ୍ତେ ଭଳିଆ ଗୋଟେ ଗୋଟେ ଗଛ ଲଗାଇବା ପାଇଁ। ଆପଣମାନେ ଦେଖିଥିବେ, ଇଏ ଜୁଲାଇ 1ରୁ ଏ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆମେ ମାଆକୁ ଯେମିତି ଭଲ ପାଆନ୍ତି, ପରିବେଶକୁ ମଧ୍ୟ ସେମିତି ଭଲ ପାଇବାର ଗୋଟେ ପରମ୍ପରା ତିଆରି କରିଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ମାଆଙ୍କ ନାଁରେ ଗୋଟେ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ସବୁ ବର୍ଗର ଲୋକ, ଦଳ ମତ ନିର୍ବିଶେଷରେ ସମାଜର ସବୁ ବର୍ଗର ଲୋକ ଏ କାର୍ଯ୍ୟକ୍ରମରେ ଅତି ଆଗ୍ରହର ସହ କରୁଛନ୍ତି। ତାର ଅଂଶ ସ୍ୱରୂପ ଆଜି କାମାକ୍ଷାନଗର ସାମ୍ବାଦିକ ସଂଘ ତରଫରୁ ମଧ୍ୟ ଆୟୋଜନ କରାଯାଇଥିଲା। ସେ ବନ୍ଧୁମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ଏଠି ମାନ୍ୟବର ବିଧାୟକ କାମାକ୍ଷାନଗର, ଆରସିସିଏଫ୍ ସଞ୍ଜୟ ସ୍ୱାଇଁ ମହୋଦୟ ସମସ୍ତେ ଉପସ୍ଥିତ ରହି ସର୍ବସାଧାରଣଙ୍କ ସାଙ୍ଗରେ ମିଶି ଗଛ ଲଗେଇଛନ୍ତି। ବାସ୍ତବିକ ଏହା ଏକ ପ୍ରଶଂସନୀୟ ପଦକ୍ଷେପ। ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଯେଉଁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, "ଏକ ପେଡ଼ ମା କେ ନାମ", ଏଥିରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଥିରେ ଆମେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଢେଙ୍କାନାଳ ବନଖଣ୍ଡରେ ହାତକୁ ନେଇଛୁ। ସାରା ଅନୁଗୁଳ ସର୍କଲରେ ମଧ୍ୟ ବ୍ୟାପକ ବୃକ୍ଷରୋପଣ ହାତକୁ ନିଆହେଇଛି। ଆମେ ଢେଙ୍କାନାଳ ବନଖଣ୍ଡରେ ଏଇ ବର୍ଷ 10 ଲକ୍ଷରୁ ଅଧିକ ଚାରା ଆମେ ଲୋକମାନଙ୍କୁ ବଣ୍ଟନ କରିବା ବା ଗଛ ଲଗେଇବା। ଏଥିରେ ଆମେ 10 ଲକ୍ଷ ଅଧିକ ଚାରା ଲଗେଇବୁ। ଆଉ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଆମେ ସମସ୍ତେ ଗଛଟିଏ ଲଗେଇବା, ଆମର ପରିବେଶକୁ ସବୁଜିମାରେ ଭରିଦେବା। ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭାବରେ ହେଉଛି, ସେ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଆମେ କମ୍ କରିବା। ଧନ୍ୟବାଦ ଦେବି ସାମ୍ବାଦିକ ସଂଘ କାମାକ୍ଷାନଗର। ସେମାନେ ଆଜି ଏଇଟା ଆୟୋଜନ କରୁଛନ୍ତି, ଯେଉଁଟାକି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋହନ ମାଝୀ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଆହ୍ୱାନରେ ମା ପ୍ରିୟ ପାଇଁ ଗଛ ଗୋଟିଏ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ନିର୍ଦ୍ଧାରିତ ସମୟ ଅତିବାହିତ ହେଲେ ମଧ୍ୟ ଏତେ ଉତ୍ସାହିତ ଲୋକମାନେ ଅଛନ୍ତି। ଏ କାର୍ଯ୍ୟକୁ ସମସ୍ତେ ଉତ୍ସାହ ସହକାରେ ଯୋଗ ଦେଉଛନ୍ତି। ଏବଂ ଆଜି ମୁଁ ଦେଖିଲି ସାମ୍ବାଦିକ ବନ୍ଧୁମାନେ, ଯିଏକି ତାଙ୍କରି ଚେଷ୍ଟାରେ ଆଜି ଏ କାମାକ୍ଷାନଗରରେ ଆମର ଜଙ୍ଗଲ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ଲୋକପ୍ରତିନିଧିମାନେ ବି ଏଠି ଅଛନ୍ତି, ସର୍ବସାଧାରଣ ସମାଜସେବୀ ଏଠି ଅଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଆମର ସାମ୍ବାଦିକ ବନ୍ଧୁଗଣମାନଙ୍କୁ। ତାଙ୍କର ଚେଷ୍ଟାରେ, ତାଙ୍କର ଆୟୋଜନରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାଙ୍କୁ ଆଉ ଥରେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।